ବନ୍ଧୁଗଣ ନମସ୍କାର। ଆସନ୍ତୁ ଜାଣିବା କିପରି ନୀଳମାଧବରୁ ଜଗନ୍ନାଥ ନିର୍ମାଣ ହେଲେ। ବହୁତ ବର୍ଷ ପୂର୍ବେ ମାଳବ ଦେଶର ଇନ୍ଦ୍ରଦମନ ନାମକ ଜଣେ ଧାର୍ମିକ ଓ ଭକ୍ତିପରାୟଣ ରାଜା ଶାସନ କରୁଥିଲେ। ସେ ସର୍ବଦା ଭଗବାନ ବିଷ୍ଣୁଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ଗୋଟିଏ ଦିନ ସେ ଶୁଣିଲେ ଯେ ଉତ୍କଳ ଦେଶର ଘନ ଜଙ୍ଗଲ ମଧ୍ୟରେ ନୀଳମାଧବ ନାମରେ ସ୍ୱୟଂ ଭଗବାନ ବିଷ୍ଣୁ ବିରାଜମାନ ଅଛନ୍ତି। ଏହା ଶୁଣି ରାଜାଙ୍କ ମନରେ ନୀଳମାଧବଙ୍କ ଦର୍ଶନ କରିବାର ଇଚ୍ଛା ଜାଗ୍ରତ ହେଲା। ରାଜା ତାଙ୍କ ଜ୍ଞାନୀ ପୁରୋହିତ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନରେ ପଠାଇଲେ। ବହୁ ଦିନର ଯାତ୍ରା ପରେ ବିଦ୍ୟାପତି ଶବର ଜାତିର ମୁଖିଆ ବିଶ୍ୱାବସୁଙ୍କ ସହିତ ସାକ୍ଷାତ କଲେ। ବିଶ୍ୱାବସୁ ଗୁପ୍ତ ଭାବରେ ନୀଳମାଧବଙ୍କ ପୂଜା କରୁଥିଲେ। ସେ ପ୍ରଥମେ କାହାକୁ ମନ୍ଦିରର ସ୍ଥାନ କହିବାକୁ ରାଜି ହେଲେ ନାହିଁ। ପରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସାଙ୍ଗରେ ନେଲେ, କିନ୍ତୁ ତାଙ୍କ ଆଖିରେ ପଟି ବାନ୍ଧି ଦେଲେ। ବିଦ୍ୟାପତି ଚତୁରତାର ସହିତ ନିଜ ସହିତ ସୋରିଷ ଦାନା ନେଇଥିଲେ ଏବଂ ଚାଲିବା ବାଟରେ ସେଗୁଡ଼ିକୁ ପକାଇ ଦେଉଥିଲେ। କିଛି ଦିନ ପରେ ସେହି ସୋରିଷ ଗଛ ଉଠିଲା ଏବଂ ସେହି ବାଟକୁ ଚିହ୍ନଟ କରିବା ସହଜ ହେଲା। ବିଦ୍ୟାପତି ରାଜାଙ୍କ ପାଖକୁ ଫେରି ସମସ୍ତ କଥା କହିଲେ। ରାଜା ବହୁ ଲୋକଙ୍କୁ ନେଇ ନୀଳମାଧବଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ସେଠାକୁ ପହଞ୍ଚିବା ବେଳକୁ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରାଜା ବହୁତ ଦୁଃଖିତ ହେଲେ ଏବଂ ଉପବାସ କରି ଭଗବାନଙ୍କୁ ପ୍ରାର୍ଥନା କଲେ। ସେହି ରାତିରେ ରାଜାଙ୍କୁ ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସି କହିଲେ, ଦୁଃଖ କର ନାହିଁ। ସମୁଦ୍ର କୂଳକୁ ଗୋଟିଏ ପବିତ୍ର ଦାରୁ ବା କାଠ ଭାସି ଆସିବ। ସେହି ଦାରୁରୁ ମୋର ନୂତନ ରୂପ ପ୍ରସ୍ତୁତ କର। ପରଦିନ ସମୁଦ୍ର କୂଳରେ ଏକ ଅଦ୍ଭୁତ ଦାରୁ ଭାସି ଆସିଥିବା ଦେଖାଗଲା। କେହି ତାହାକୁ ହଲାଇ ପାରୁନଥିଲେ। ରାଜା ଭକ୍ତି ଭାବରେ ପ୍ରାର୍ଥନା କରିବା ପରେ ସହଜରେ ସେହି ଦାରୁକୁ ନେଇ ଆସିଲେ। ଏହି ସମୟରେ ବିଶ୍ୱକର୍ମା ଜଣେ ବୃଦ୍ଧ କାରିଗରଙ୍କ ବେଶରେ ଆସି କହିଲେ ଯେ ସେ ମୂର୍ତ୍ତି ତିଆରି କରିବେ, କିନ୍ତୁ ସର୍ତ୍ତ ରଖିଲେ 21 ଦିନ ପର୍ଯ୍ୟନ୍ତ କେହି ଘରର ଦ୍ୱାର ଖୋଲିବେ ନାହିଁ। ରାଜା ଏହି ସର୍ତ୍ତ ମାନିଲେ। କିଛି ଦିନ ପରେ ଘର ଭିତରୁ କୌଣସି ଶବ୍ଦ ଶୁଣାଯାଉନଥିଲା। ରାଣୀ ଗୁଣ୍ଡିଚା ଚିନ୍ତିତ ହୋଇ ଭାବିଲେ ବୃଦ୍ଧ କାରିଗରଙ୍କର କିଛି ହୋଇଥାଇପାରେ। ସେ ରାଜାଙ୍କୁ ଦ୍ୱାର ଖୋଲିବାକୁ ଅନୁରୋଧ କଲେ। ଶେଷରେ ଦ୍ୱାର ଖୋଲାଗଲା। ଦ୍ୱାର ଖୋଲିବା ମାତ୍ରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ। ସେଠାରେ 3ଟି ଦିବ୍ୟ ମୂର୍ତ୍ତି ଥିଲା, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ମୂର୍ତ୍ତିଗୁଡ଼ିକର ହାତ ଓ ପାଦ ପୂର୍ଣ୍ଣ ଭାବେ ତିଆରି ହୋଇନଥିଲା। ରାଜା ପ୍ରଥମେ ଦୁଃଖ ପାଇଲେ, କିନ୍ତୁ ସ୍ୱପ୍ନରେ ଭଗବାନ କହିଲେ, ଏହି ରୂପରେ ମୁଁ ସମସ୍ତ ଭକ୍ତଙ୍କ ପୂଜା ଗ୍ରହଣ କରିବି। ତାପରେ ପୁରୀରେ ଭବ୍ୟ ମନ୍ଦିର ନିର୍ମାଣ କରାଗଲା ଏବଂ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସେଠାରେ ପ୍ରତିଷ୍ଠା କରାଗଲା। ସେହି ଦିନଠାରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରତିବର୍ଷ ରଥଯାତ୍ରା ମହା ଆଡମ୍ବରରେ ପାଳନ କରାଯାଏ ଏବଂ ଏହି ବିଶ୍ୱ ପ୍ରସିଦ୍ଧ ପର୍ବ ଭାବେ ପରିଚିତ। ଶିକ୍ଷା: ସତ୍ୟ, ଭକ୍ତି, ଧୈର୍ଯ୍ୟ ଓ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ମଣିଷକୁ ସଫଳତା ଓ ଶାନ୍ତିର ପଥରେ ଆଗେଇ ନେଇଥାଏ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥାନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।